ବର୍ଷର କଥାଟିଏ। କଥା ନୁହେଁ ତ ଏକ ନିଚ୍ଛକ ପ୍ରେମ କାହାଣୀଟିଏ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ସ୍ନାତକୋତ୍ତର ଅଧ୍ୟୟନ କରୁଥାନ୍ତି ଆକାଶ ଓ ବର୍ଷା। ପାଠପଢ଼ା ଆରମ୍ଭ ହେବାର କିଛି ଦିନ ଭିତରେ ଆକାଶ ଓ ବର୍ଷା ହୋଇଯାଇଥିଲେ ଭଲ ବନ୍ଧୁ। ଦିନକୁ ଦିନ ବନ୍ଧୁତା ଆଗକୁ ବଢ଼ିବା ସହ ଆକାଶର ମନରେ ବି ଝରଝର ହୋଇ ଝରୁଥାଏ ପ୍ରେମର ବର୍ଷା। ଆକାଶ ମନେ ମନେ ବର୍ଷାକୁ ନିଜର ପ୍ରିୟତମା ସଜାଇ ସାରିଥାଏ। ବନ୍ଧୁ ବର୍ଷାକୁ ପ୍ରେମର ଫଗୁ ଭଳି ନବବଧ ରୂପରେ ସଜାଇବାର ସ୍ୱପ୍ନ ଦେଖି ଦିନରାତି ପ୍ରେମର ବର୍ଷାରେ ଭିଜୁଥାଏ ଆକାଶ। ବର୍ଷାର ସେ ନିରୀହତା, ହରିଣୀ ଆଖି, କଣ୍ଢେଇ ଭଳି ମୁହଁ ଓ ଚୋରା ଚାହାଣୀରେ ବିମୋହିତ ହୋଇଯାଇଥିବା ଆକାଶ ନିଜ ମନର କଥାକୁ ବର୍ଷାକୁ କହିବା ପାଇଁ ଚାତକ ଭଳି ଚାହିଁ ବସିଥାଏ। ଅନେକ ଥର ନିଜ ମନ କଥାକୁ କହିବାକୁ ଚେଷ୍ଟା କରିଛି ଆକାଶ, ହେଲେ ବିଫଳ ହୋଇଛି। ବୋଧେ ସେ ପ୍ରେମ ପ୍ରତୀକ୍ଷାର ସେ ମିଠା ଅନୁଭୂତିର ସ୍ୱାଦ ଚାଖିବା ପାଇଁ ଅପେକ୍ଷା କରିଥାଏ ପ୍ରେମ ମହୋତ୍ସବର ସେ ପହିଲି ତିଥିକୁ, ମାନେ ଗୋଲାପ ଦିବସକୁ। ସେ ସ୍ୱପ୍ନ ଦେଖୁଥାଏ ରେଭେନ୍ସାର ସେ ନାଲି ଅଟ୍ଟାଳିକାର ବଗିଚା ଭିତରେ ଗୋଲାପ ଦିବସରେ ନିଜ ଗୋଲାପୀ ପ୍ରେମର ଆରମ୍ଭ କରିବା ପାଇଁ। ଏମିତି ଭାବୁ ଭାବୁ ଗୋଲାପ ଦିବସକୁ ଥାଏ ମାତ୍ର ଆଉ ଗୋଟିଏ ଦିନ, ଅର୍ଥାତ୍ ଫେବୃଆରୀ 6 ତାରିଖ। କଲେଜର କ୍ଲାସ୍ ସାରି ଫେରିଲା ବେଳେ ଆକାଶ ବର୍ଷାକୁ କହିଲା, ଆରେ ବର୍ଷା, କାଲି କଲେଜ ଆସିବୁ ତ? ହଁ, ସବୁଦିନ ତ ଆସୁଛି, କାଲି ବି ଆସିବି। କାହିଁ, କ'ଣ ହୋଇଛି କି? ନାଇଁ, ତୁ କାଲି ଆସ, ସେମିତି କିଛି କଥା ନାହିଁ। କହୁନୁ କ'ଣ ହୋଇଛି? ଆରେ ନା, ତୁ କାଲି ଆସ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସମତଳରେ ବର୍ଷା ବି କହିଲା, ହଁ ଆକାଶ, ମୁଁ ବି ଭୁଲି ଯାଇଥିଲି, କାଲି ତତେ ବି ମୋର ଗୋଟେ ସରପ୍ରାଇଜ୍ ଦେବାର ଅଛି। ଗୋଟେ ନୂଆ ସମ୍ପର୍କକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଏତିକି ଶୁଣିବା ମାତ୍ରେ ଆକାଶ ଅତି ଉତ୍ସାହିତ ହୋଇ କହିଲା, ବାସ୍ ବାସ୍ ବାସ୍, ଏଇଠି ରହିଯା, ଆଉ ଆଗକୁ କିଛି ବି କହନି। ଯାହା ବି କହିବୁ କାଲି କହିବୁ। ମୁଁ ଚାଲିଲି, କାଲି ପାଇଁ ଟିକେ ପ୍ରିପେୟାର ହୋଇଯାଏ। ଏତିକି କହି ଆକାଶ ଏକ ଉତ୍ଫୁଲ୍ଲିତ ଚଢ଼େଇ ଭଳି ଅନେକ ଆଶା ଓ ସ୍ୱପ୍ନ ଦେଖି ଗାଡ଼ି ଧରି ବଜାରକୁ ବାହାରିଗଲା ଆସନ୍ତାକାଲିର ପ୍ରସ୍ତୁତି ପାଇଁ। ବଜାରରୁ ବର୍ଷା ପାଇଁ ଓ ତା ପାଇଁ ଏକ ନୂଆ ଡ୍ରେସ୍ କିଣି ଆଣି ଆକାଶ ଅପେକ୍ଷା କରିଥାଏ ପରଦିନର ସକାଳକୁ। ବର୍ଷାର ପ୍ରେମକୁ କଳ୍ପନା କରି ରାତି ସାରା ଆକାଶ ହଜି ଯାଇଥାଏ କେଉଁ ଏକ ଅଲଗା ରାଜ୍ୟରେ। ସକାଳୁ ଉଠି ନୂଆ ପୋଷାକ ପିନ୍ଧି ପ୍ରଥମେ ମନ୍ଦିର ଦର୍ଶନ କରିବାକୁ ଗଲା ଆକାଶ। ପ୍ରଥମ ପ୍ରେମର ପ୍ରଥମ ତିଥିକୁ କୌଣସି ମତେ ବି ଫିକା କରିବାକୁ ଚାହୁଁନଥିଲା ସେ। ମୁଣ୍ଡିଆ ମାରି ଆସୁ ଆସୁ ପୁଣି ପଛକୁ ଫେରିଯାଇ ଭଗବାନଙ୍କୁ ହସି ହସି କହିଦେଲା, ଯାଉଛି ପ୍ରଭୁ, ମୋ ବର୍ଷା ସେପଟେ ମୋତେ ଅପେକ୍ଷା କରିଥିବ, ରାଗିବନି ପ୍ଲିଜ୍, ଆମେ ଦୁହେଁ ଆସିବୁ ତୁମ ଆଶୀର୍ବାଦ ନେବା ପାଇଁ। ମନ୍ଦିର ପାଖ ଦୋକାନରୁ ଏକ ସତେଜ ଗୋଲାପ କିଣି କଲେଜ ଆଡ଼େ ଆଗେଇ ଯାଉଥାଏ ଆକାଶ। କଲେଜର ସେ ପଡ଼ିଆ ପାଖରେ ବସି ବର୍ଷାକୁ ଫୋନ୍ କଲା ଆକାଶ, ଆରେ କୁଆଡ଼େ ଗଲୁ, ଲେଟ୍ ହେଲାଣି ପରା। ହଁ ହଁ, ଏଇ ପହଞ୍ଚିଲି, କହି ଫୋନ୍ କାଟିଦେଲା ବର୍ଷା। କଲେଜ ଗେଟ୍ରେ ବର୍ଷା ଆସୁଥିବାର ଦେଖି ଆହୁରି ଉତ୍ଫୁଲ୍ଲିତ ହୋଇଯାଉଥାଏ ଆକାଶ। ସେମାନଙ୍କ ଭିତରେ ଦୂରତା ଯେତିକି କମୁଥାଏ, ଆକାଶ ମନରେ ଉତ୍ସୁକତା ସେତିକି ବଢ଼ୁଥାଏ। ତା ମୁହଁରେ ଝଲସୁଥାଏ ଏକ ଅଦ୍ଭୁତ ହସ। ହଠାତ୍ ଆକାଶ ମନରୁ ହସ ଟିକକ ଲିଭେଇଗଲା। ତା ନିଶ୍ୱାସ ସତେ ଯେମିତି ନିରବିଗଲା। ନିଜେ ଆଣିଥିବା ଗୋଲାପକୁ ନ ଦେଇ ବି ବର୍ଷା ହାତରେ ଥିଲା ଆଉ ଏକ ଗୋଲାପ, ଆଉ ସାଥିରେ ଥିଲେ ତାର ପୁରୁଷ ବନ୍ଧୁ। ଅପଲକ ନୟନରେ ଏସବୁ ଦୃଶ୍ୟକୁ ଦେଖି ସ୍ଥାଣୁ ପାଲଟି ଯାଇଥିଲା ଆକାଶ। ତାକୁ ହାତ ମାରି ବର୍ଷା କହିଲା, ଏ ଆକାଶ, ତତେ କହିଥିଲି ନା ତତେ କାଲି ଗୋଟେ ସରପ୍ରାଇଜ୍ ଦେବି। ହେଇ ଦେଖ, ହି ଇଜ୍ ବାଦଲ, ମାଇ ହ୍ୟାଣ୍ଡସମ୍ ଆଣ୍ଡ ସୁଇଟ୍ ବୟଫ୍ରେଣ୍ଡ। କହିଲୁ ମୋ ଚଏସ୍ କେମିତି ଅଛି? ମୁଖ ପାଲଟି ଯାଇଥିବା ଆକାଶ ଆଖିର ଲୁହ ଓ ଛାତିର କୋହକୁ ଚାପି ଧରି ସ୍ମିତହାସ ହୋଇ କହିଲା, ହଁ, ମାନିବାକୁ ପଡ଼ିବ, ତୋ ଚଏସ୍କୁ ସୁପର ଯୋଡ଼ି। ଏତିକି କହି ଏକ ବାହାନା ଦେଖାଇ ଆକାଶ ସେଠାରୁ ମୁହଁ ଫେରାଇ ଆଣିଲା। ହେଲେ ସାଥିରେ ଥିବା ସେ ଗୋଲାପକୁ ସେ ଦେଖାଇ ପାରିଲାନି କୌଣସି ବାହାନା। ଗୋଲାପର ଅସରନ୍ତି ପ୍ରଶ୍ନବାଣରେ ଯେପରି ତା ଛାତିରେ ଫୁଟି ଯାଉଥିଲା ବିଷାଦର କଣ୍ଟା, ଆଉ ସେ ଥିଲା ନିରୁତ୍ତର ଓ ନିରୁପାୟ।